ପିଲାଏ, ସୁପ୍ରଭାତ। ଆଜି ଦିନଟି ତୁମମାନଙ୍କର ଖୁବ୍ ମଙ୍ଗଳମୟ ହେଉ। କରୋନା ପାଇଁ ପ୍ରତିଷେଧକ ଆସିବା ଯାଏ ସାମାଜିକ ଦୂରତା ବଜାୟ ରଖୁଥିବ, ଅତି ସଚେତନତାର ସହିତ ବାହାରକୁ ବାହାରୁଥିବ। ପିଲାଏ, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ପାଠ ପଢ଼ିବା। ବିଜ୍ଞାନ ବହିର ନବମ ଅଧ୍ୟାୟର ପାଠଟିକୁ ବୁଝିବା। ନବମ ଅଧ୍ୟାୟର ପ୍ରସଙ୍ଗଟି ହେଲା ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଜୀବ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଇତ୍ୟାଦି ଅନେକ ପଦାର୍ଥ ଆବଶ୍ୟକ କରିଥାଏ। ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ ଓ ପ୍ରଜନନ ଆଦି କାର୍ଯ୍ୟ ଜୀବ ଶରୀରରେ ହୋଇଥାଏ। ଏହିସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ଅଂଶ ରହିଛି। ଏହି ଅଂଶ ଗୁଡ଼ିକ ଦ୍ୱାରା ଜୀବ କେତେକ କାର୍ଯ୍ୟ କରିଥାଏ। ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଶରୀର ବଞ୍ଚି ରହେ। ପିଲାଏ, ଉଦ୍ଭିଦ ଶରୀରରେ ମଧ୍ୟ ସେମିତି ଅନେକ ଗୁଡ଼ିଏ ଅଂଶ ଅଛି, ଯେଗୁଡ଼ିକ କାର୍ଯ୍ୟ କରୁଅଛି ଠିକ୍ ଆମମାନଙ୍କ ପରି। ପିଲାଏ, ଆସ ଏହି ଚିତ୍ର ଗୁଡ଼ିକୁ ଦେଖିବା। ମାଟି ଠିକ୍ ଉପରକୁ ମାଟି ତଳକୁ ଲମ୍ବିଥିବା ଅଂଶ ହେଉଛି ଗଛର ମୂଳ। ଏହା ପିଲାଏ ଉଦ୍ଭିଦକୁ ଖାଦ୍ୟ ସଂଗ୍ରହ, ଖଣିଜ ଲବଣ ସଂଗ୍ରହ ଏବଂ ପାଣି ସଂଗ୍ରହରେ ସାହାଯ୍ୟ କରେ। ତତ୍ ସହିତ ପିଲାଏ, ଗଛକୁ ଶକ୍ତ ଭାବରେ ଛିଡ଼ା ହେବା ପାଇଁ ଏହି ଅଂଶ ମାଟିକୁ ଜାବୁଡ଼ି ଧରିଥାଏ। ତାପରେ ଗଛର ମଝିରେ ଥିବା ମୋଟା ଅଂଶକୁ କାଣ୍ଡ କୁହାଯାଏ। ତୁମେ ତ ଜାଣିଛ, ଗୋଟିଏ କଡ଼ ଫୁଲ ଫୁଟି ତାପରେ ଫଳଟିଏ ହୁଏ, ତାପରେ ଫଳଟି ପୁନଶ୍ଚ ପାଚିଯାଏ, ଆଉ ଥରେ ମାଟିରେ ପଡ଼ିଲେ ନୂଆ ଗଛଟିଏ ଜନ୍ମ ନିଏ। କେତେକ ଗଛ ମଧ୍ୟ ଡାଳପତ୍ର ନିଜର ବଂଶ ବୃଦ୍ଧି କରନ୍ତି, ଯେପରି ଟଗର ଫୁଲ, ମନ୍ଦାର ଫୁଲ, ସପ୍ତଫେଣୀ, ଆଖୁ ଇତ୍ୟାଦି। ଏବେ ଚିତ୍ରରେ ଦେଖ, ଏଗୁଡ଼ିକୁ ପତ୍ର କୁହାଯାଏ, ଏଗୁଡ଼ିକୁ ଗଛର ମୁଖ୍ୟ ଡାଳ, ଏଗୁଡ଼ିକୁ ଶାଖା ଡାଳ କୁହାଯାଏ, ଏଗୁଡ଼ିକୁ ଫୁଲ କଢ଼, ଏଗୁଡ଼ିକୁ ଫୁଲ ଆଉ ଏଗୁଡ଼ିକୁ ଫଳ କୁହାଯାଏ। ଆଜି ତ ଆମେ ଗଛର ଫୁଲ, ପତ୍ର, ଫଳ, କାଣ୍ଡ ଓ ମୂଳ ବିଷୟରେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଧନ୍ୟବାଦ।